ଏ ହେଉଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ପଞ୍ଚାୟତ କାଶିପାଳ ଗାଁ ଛୁଟୁ ସାହିର ଦୃଶ୍ୟ। ବାତ୍ୟା ୟସରେ ଗ୍ରାମବାସୀଙ୍କ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। କିଏ ଛୁଆକୁ ଧରି ବାହାରେ ଶୋଇଛି ତ ଆଉ କାହାର ଖୋଲାରେ ଚାଲିଛି ରୋଷେଇ। ବାତ୍ୟା ୟସରେ ଏମାନେ ବାସହୀନ ହୋଇପଡ଼ିଛନ୍ତି ଆଉ ଉଜୁଡ଼ା ସଂସାର ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି। ଫଟୋ ଉଠାଇକ ନେଇ ଯାଇଛନ୍ତି ଏଗା ସବୁ ଦୁଇ ତ ତିନି ଥର ହେଲାଣି ଉଠାଇ କରି ଫଟୋ ଆଜି ଆସେ କାଲି ନା ଲେଷ୍ଟିଟା ସବୁ ଆମର ଖାତା ପତ୍ର ସବୁ ହେଇଛି ଦିଆହେଇଛି ଜେରକ୍ସ ଫେର ସବୁ ସବୁ ଦିଆହେଇଛି କିନ୍ତୁ ଆମର ଘର ଆସିକେ ନାହିଁ। ଏଟା ଯାଇକରି ଆମର ଶାଶୁ ଶ୍ୱଶୁର ମାନେ ଘର ବନେଇ ଯାଉଛନ୍ତି ଆମେ ଏଠି ଅଛୁ କିନ୍ତୁ ଆମର କିଛି ମିଳି ନାହିଁ। ଆସିକରି ଏଠି 60 ବର୍ଷ ହେଲାନି କାହିଁ ଘର ନାହିଁ ଦ୍ୱାର ନାହିଁ ଘର ଗୋଟେ ନିହାତି ଦରକାର ଆଜ୍ଞା ଆମକୁ କେମିତି ଚଳୁଛେ ବେଳେ କୁଲି ମଜୁରୀ କାମ କରିକରି କେଉଁ ଦିନ ପାଉଛୁ କେଉଁ ଦିନ ନାହିଁ ନହେଲେ ତ ସେ ପୋଖରୀ ଗାଁରେ ଏନ୍ଏଚ୍ଏସ୍ କାମ କରିକରି ଚଳୁଛୁ। କେବଳ ଆବାସ ନୁହେଁ ଗାଁରେ ବିଜୁଳି ସମସ୍ୟା ଲାଗି ରହିଛି। କାହାରି ଘରେ ଏକାଧିକ ବଲ୍ ଲାଗିନଥିବା ବେଳେ ଆସୁଛି ଚଢ଼ା ଦର ଏପରିକି ସରକାରଙ୍କ ମାଗଣା ରାସନ ପାଇବାରୁ ମଧ୍ୟ ଏମାନେ ବଞ୍ଚିତ। ଅଞ୍ଚଳର କୁନି କୁନି ଶିଶୁମାନେ ଅପପୃଷ୍ଟିର ଶିକାର। ବିକାଶର ଏହି ବିକଳ ଚିତ୍ର ଦେଖିଲେ ଆପଣ ବି ଜାଣିପାରିବେ ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା। ତେବେ ଜାତୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ ଏ ଗାଁରେ ପହଞ୍ଚି ଆଦିବାସୀଙ୍କ ସମସ୍ୟା ବୁଝିଛନ୍ତି। କଲେକ୍ଟରକୁ ଏବଂ ଡିଡବ୍ଲୁକୁ ସେ ଦାୟିତ୍ୱ ବିଡ଼ିଓଙ୍କୁ ଦିଆହେଇଛି ଦାୟିତ୍ୱ ଯେ ଇମିଡ଼ିଏଟ୍ ସେମାନେ ଇଲେକ୍ଟ୍ରିବାଲାଙ୍କ ସହିତ କଥା ହେଇକରି ଆଦିବାସୀମାନଙ୍କ ଉପରେ ଯେଉଁଭଳିଆ ଇଲେକ୍ଟ୍ରି ଜଳୁ ନାହିଁ ଏବଂ କିନ୍ତୁ ତାଙ୍କ ଉପରେ ଯେଉଁଭଳିଆ ଚାର୍ଜ ସେମାନେ ଦେଇଛନ୍ତି ତାକୁ ସର୍ଟ ଆଉଟ୍ କରିବେ। ହଠାତ୍ କିଛି ଲୋକ ଅଛନ୍ତି ଯେଉଁଗୁଡ଼ାକି ଭୋଟର କାର୍ଡ଼ରେ ଏଜ୍ ଗୁଡ଼ାକ ହେଇଯାଇଛି 60 ଉପରେ ଜଣାପଡ଼ୁଛି କିନ୍ତୁ ଆକ୍ଚୁଆଲି ତାଙ୍କ ଭୋଟର କାର୍ଡ଼ ଦେଖିଲା ବେଳକୁ ଏଜ୍ ହେଉନି ତେଣୁ ସେଇ କ୍ଷେତ୍ରରେ ଆମେ ତାକୁ ଏଜ୍ କରେକ୍ସନ୍ କରିବା ଭୋଟର ଆଇଡ଼ିରେ କରେକ୍ସନ୍ ହେଲା ପରେ ସେମାନେ ଏଲିଜିବୁଲ୍ ହେବେ ଏବଂ ଭତ୍ତା ଦିଆଯିବ। ବ୍ୟକ୍ତିଗତ ଭାବରେ ମୁଁ ସ୍ୱତନ୍ତ୍ର ଭାବରେ ବହୁତ ଗୁରୁତ୍ୱର ସହିତ ନେଇଛି ଯାହାଫଳରେ କି ଯେଉଁମାନେ ବଞ୍ଚିତ ହୋଇଛନ୍ତି ଫୁଡ଼ ସିକ୍ୟୁରିଟି ଆକ୍ଟରେ ରାସନ କାର୍ଡ଼ରୁ ଚାଉଳ ପାଇବାରେ ସେମାନଙ୍କୁ ଚାଉଳ ଦେବାର ବ୍ୟବସ୍ଥା କରାଯିବ ଆଉ ଯେଉଁମାନଙ୍କର ବୟସ ହୋଇଯାଇଛି ଅଥଚ ଭତ୍ତା ପାଇନାହାନ୍ତି ସେମାନଙ୍କୁ ଭତ୍ତା ଦିଆଯିବ ଆଉ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ରହିଛନ୍ତି ଘର ପାଇବା ପାଇଁ ସେମାନଙ୍କୁ ସବୁ ଘର ଯୋଗାଇ ଦିଆଯିବ। ତା ସହିତ ଇଲେକ୍ଟ୍ରି ବିଲ୍ ପିଇବା ପାଣି ସମସ୍ୟା ସମାଧାନ ସାଙ୍ଗେ ସାଙ୍ଗେ ହେଲା ଏଇ ସ୍କୁଲରେ। ବାଟବଣା ହୋଇଛି ବିକାଶ ସରକାର ଯୋଜନା ତ କରିଛନ୍ତି ମାତ୍ର ଏହାର କ୍ରିୟାନ୍ୱୟନକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦୁଝରରୁ ମାଷ୍ଟର ସନମଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ।